ନେତୃତ୍ୱକୁ ତାଲା। ଛାତ୍ର ସଂସଦ ନିର୍ବାଚନକୁ କାହିଁକି ସରକାରଙ୍କର ଭୟ। ଲଗାତାର 5 ବର୍ଷ ଧରି କଲେଜ କ୍ୟାମ୍ପସରେ ହେଉନାହିଁ ନିର୍ବାଚନ। ଏଥର ବି ହେବନି ନିର୍ବାଚନ। 2017 ପରଠାରୁ ରାଜ୍ୟର କଲେଜ କ୍ୟାମ୍ପସରେ ସୃଷ୍ଟି ହେଉନାହାନ୍ତି ଛାତ୍ର ନେତା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଉଚ୍ଚଶିକ୍ଷା ବିଭାଗର ବାର୍ଷିକ କ୍ୟାଲେଣ୍ଡର। କ୍ୟାଲେଣ୍ଡରରେ ୟୁଜି ପିଜି ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ ଦୁର୍ଗାପୂଜା ଛୁଟିରୁ ନେଇ ଏକ ମାସ ଛୁଟି ପର୍ଯ୍ୟନ୍ତ ତାଲିକା ରହିଛି। ଏମିତିକି ସେମିଷ୍ଟାର ପରୀକ୍ଷା କେଉଁ ତାରିଖରୁ ଆରମ୍ଭ ହେବ ସେ ନେଇ ବି ସୂଚନା ରହିଛି। ହେଲେ ତାଲିକାରୁ ବାଦ ପଡ଼ିଛି ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ତେଜିଛି ଛାତ୍ର ରାଜନୀତି। ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ରାଜ୍ୟ ସରକାର, ଆଗାମୀ ଦିନରେ ଆ ଉପରେ ଆଉଥରେ ପୁନର୍ବିଚାର କରନ୍ତୁ। ଯଦି ସରକାର କେଉଁଭଳି ପୁନର୍ବିଚାର ନ କରିବେ ତାହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ କରିବ ଏବଂ ପ୍ରତ୍ୟେକଟି କ୍ୟାମ୍ପସରେ ଆ ପାଇଁ ନିଆଁ ଜଳିବ। ୱି ୱାଣ୍ଟ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ଆଣ୍ଡ ୱି ୱାଣ୍ଟ ଷ୍ଟୁଡେଣ୍ଟ ଲିଡର ଇନ୍ କ୍ୟାମ୍ପସ। 2018 ବାତ୍ୟା ତିତିଲି, 2019 କ୍ୟାମ୍ପସ ଅଶାନ୍ତି, 2020 କୋଭିଡ୍ ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନ ଟାଳିଥିଲେ ସରକାର। ତା ପରଠାରୁ ବାହାନା ନଥିଲେ ବି ବିନା କାରଣରେ କଲେଜରେ ନିର୍ବାଚନ ହେଉନାହିଁ। ନିର୍ବାଚନ ନ କରିବା ଯୋଜନାକୁ ନେଇ ସରକାରଙ୍କୁ ଘେରିଛନ୍ତି ଛାତ୍ର ସଂଗଠନ। ନିର୍ବାଚନ ହେଲେ କଲେଜରେ ଶିକ୍ଷା ବାତାବରଣ ନଷ୍ଟ ହେଉଥିବାର ଯୁକ୍ତି ଦେଖାଇ ନିର୍ବାଚନ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛି ଛାତ୍ର ବିଜେଡି। ବିଜୁ ଜନତା ଦଳ ଧୀରେ ଧୀରେ ବଚସ୍କର ଜନତା ଦଳ ଦିଗରେ ଆଗକୁ ବଢ଼ୁଛି, ତା ପାଇଁ ଯେଉଁ ପୃଷ୍ଠଭୂମି ତିଆରି କରାଗଲା 5 ବର୍ଷ ଧରି, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ଲଗାତାର ଭାବେ ବନ୍ଦ କରାଯାଇଛି। କେବଳ ନିରକ୍ଷର ଏବଂ ଯେଉଁମାନଙ୍କୁ ସହଜରେ ବାଷ୍ଟ କରାଯାଇପାରିବ ଏଇଭଳିଆ ଇଲେକ୍ଟୋରେଟ୍କୁ ନେଇକି ଆମେ ନିର୍ବାଚନକୁ ଓହ୍ଲାଇବୁ ଏବଂ ନିର୍ବାଚନ କେମିତି ସହଜରେ ଜିତିବୁ ତା ପାଇଁ ନିଜ ରଣନୀତି ତିଆରି କରିପାରିବୁ, ଏଥିପାଇଁ ବିଜୁ ଜନତା ଦଳ ଏଇଟା ଗୋଟେ ଅତି ନିମ୍ନସ୍ତରର ଷଡ଼ଯନ୍ତ୍ର। କାହିଁକି ସରକାର ଭୟଭୀତ? ମୁଁ ନବୀନ ବାବୁଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଡାଇରେକ୍ଟ ଛାତ୍ର କ୍ୟାମ୍ପସ୍ ରାଜନୀତି ଆସିନାହାନ୍ତି, ଆପଣ ବାପା ମୁଖ୍ୟମନ୍ତ୍ରୀ ଥିଲେ ଆଜି ବସିଛନ୍ତି ବୋଲି ଆପଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଚିନ୍ତା କରୁନାହାନ୍ତି। ବିଜେଡି ଯେଉଁ କ୍ୟାମ୍ପସ୍ କମିଟି କରିଛି ତାର ଦୌରାମିଆ ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲୁ ଭୟଭୀତ କରି କ୍ୟାମ୍ପସ୍ ରଖିବାକୁ ଏମାନେ ଚାହୁଁଛନ୍ତି। ୟା ବିରୁଦ୍ଧରେ ବି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଛାତ୍ର ନିର୍ବାଚନ କରିବା ପାଇଁ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଇଲେକ୍ସନ୍ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ନାଁରେ ବିଭିନ୍ନ ପ୍ରୋସେସ୍ରେ ଫୌଜଦାରୀ ମାମଲା ରୁଜୁ ହେଉଥିଲା, ଲିଙ୍ଗଡ଼ୋ କମିଶନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ କରାଯାଉଥିଲା, ଏସବୁ କଥାକୁ ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଭାଗ କାମ କରୁଛି। ସେପଟେ ନିର୍ବାଚନ ବନ୍ଦ ହେଲେ କୋର୍ଟର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛି ବିଜେପି ଯୁବମୋର୍ଚ୍ଚା। ଛାତ୍ର ସଂସଦ ନିର୍ବାଚନ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଭଲ ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଭାଗ ନେଉଛି। ଆମେ ଆକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ ୱିଲ୍ ବି ଫାଇଲିଂ ଏ PIL। କ୍ୟାମ୍ପସରୁ ବାହାରିଥିବା ଛାତ୍ର ନେତା ଆଗକୁ ବଢ଼ି ବିଧାୟକ ମନ୍ତ୍ରୀ ହେବାର ଅନେକ ନଜିର ରହିଛି। ହେଲେ ଏବେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଓ କ୍ୟାମ୍ପସରେ ଏକାଧିକ ନେତାଙ୍କ ପ୍ରାର୍ଥୀ ଓହ୍ଲାଇବାର ଆଶଙ୍କାରେ କ୍ୟାମ୍ପସ ନିର୍ବାଚନକୁ ସରକାର ଟାଳିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ନଥ, କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।